ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ସମୟ ଖରାପ ଚାଲିଛି, ପରିସ୍ଥିତି ଖରାପ ଅଛି, ତ ଏହି ଭିଡ଼ିଓ ଦେଖନ୍ତୁ। ଆପଣଙ୍କର ଜୀବନ ବଦଳିଯିବ, ମନର ଚିନ୍ତାଧାରା ବଦଳିଯିବ। ଆଜି ଆମେ କଥା ହେବାକୁ ଯାଉଛେ ଏକ ମହିଳାର, ଯାହାର ଦୁଇଟା ପୁଅ ଥିଲେ ଆଉ ଗୋଟେ ଝିଅ। ଦୁଇଟା ପୁଅ ଯୁବକ ଅବସ୍ଥାରେ ହିଁ ଜୀବନ ହାରିଦେଲେ, ଯାହାର ସ୍ୱାମୀଙ୍କର ବି ମୃତ୍ୟୁ ହୋଇଗଲା, ଯାହାର ମନ ଅନ୍ତର ଭିତରୁ ହିଁ ଭାଙ୍ଗି ଯାଇଥିଲା, କିନ୍ତୁ ଆତ୍ମବିଶ୍ୱାସ କେବେ ହାରିଲେ ନାହିଁ। ସିଏ ଭାରତର ନାଗରିକ ହୋଇସାରିଥିଲେ, ଭାରତର ସବୁଠାରୁ ବଡ଼ ଆସନରେ ବସିସାରିଥିଲେ। ଆଜି ଆମେ ଯାହା ବିଷୟରେ କଥା ହେଉଛେ, ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ସେ ସ୍ୱାଧୀନ ଭାରତରେ ଜନ୍ମଗ୍ରହଣ କରିଥିବା ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଛନ୍ତି। ଯେବେ ସିଏ ଝାଡ଼ଖଣ୍ଡର ରାଜ୍ୟପାଳ ପଦରେ ସ୍ଥାନ ପାଇଥିଲେ, ରାଷ୍ଟ୍ରପତି ଭବନକୁ ଯାଇଥିଲେ। ସେ ସମୟରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଥିଲେ, ତାଙ୍କୁ ମିଶିବାକୁ ପହଞ୍ଚିଥିଲେ। ତ ସିଏ କେବେ ଭାବିନଥିବେ କି ସେ ହିଁ ଭାରତର ନୂଆ ରାଷ୍ଟ୍ରପତି ହେବେ ବୋଲି। ଆସନ୍ତୁ, ଦ୍ରୌପଦୀ ମୁର୍ମୁଙ୍କ ଠାରୁ କିଛି ଶିଖିବା ଆଉ କିଛି ଜାଣିବା। ପ୍ରଥମ କଥା, ପରିସ୍ଥିତି ଆଗରେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ପରିସ୍ଥିତିକୁ ସାମ୍ନା କରନ୍ତୁ, କେବେ ଡରନ୍ତୁ ନାହିଁ। ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏ ଜନ୍ମ ହୋଇଥିଲେ 20 ଜୁନ୍ 1958, ଓଡ଼ିଶାର ପଛୁଆ ଜିଲ୍ଲା ମୟୂରଭଞ୍ଜ ଏକ ଗରିବ ଆଦିବାସୀ ପରିବାରରେ। ଜନ୍ମ ହଉ ହଉ ଦୁଃଖ ପରିସ୍ଥିତି ସ୍ୱାଗତ କରିବାକୁ ବସିଥିଲା। ପରିବାର ଦୁଃଖରେ ଚାଲିଥିଲା, ଗରିବ ଅବସ୍ଥାରେ ରହୁଥିଲେ। ଦ୍ରୌପଦୀ ମୁର୍ମୁଙ୍କ ବାପାଙ୍କ ନାମ ବିରଞ୍ଚି ନାରାୟଣ ଟୁଡୁ। ସିଏ ଜଣେ ଚାଷୀ ଥିଲେ। ଅଭାବରେ ଗରିବ ଅବସ୍ଥାରେ ଇଏ ନିଜ ପିଲାଦିନ କଟାଉଥିଲେ, କିନ୍ତୁ ପରିସ୍ଥିତିକୁ ଦେଖି କେବେ ଭାଙ୍ଗି ପଡ଼ିନଥିଲେ। ଦ୍ରୌପଦୀ ମୁର୍ମୁ ପିଲାଦିନ ନିଜ ଗାଁ ସ୍କୁଲରେ ପାଠପଢ଼ା ସାରି ଯାଇଥିଲେ ଭୁବନେଶ୍ୱର ରମାଦେବୀ ମହାବିଦ୍ୟାଳୟ, ଆଉ ସେଠି ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲେ। ପାଠପଢ଼ା ପୁରା କରିଲା ପରେ ନିଜ ଝିଅକୁ ପାଠ ପଢ଼ାଇବାକୁ ଯାଇ ସିଏ ଜଣେ ଶିକ୍ଷକ ହୋଇଗଲେ, ଆଉ ଏକ ଶିକ୍ଷକ ରୂପରେ ନିଜର ଜୀବନଶୈଳୀ ଆରମ୍ଭ କଲେ। ପ୍ରଥମେ ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟର ଯାଇଥିଲେ। ରାଇରଙ୍ଗପୁରଠାରୁ ଆରମ୍ଭ କଲେ ଜୀବନ ପରିସ୍ଥିତି। ଏତିକି ନଥିଲା, ଆହୁରି ଅପେକ୍ଷା କରିଥିଲା। ସବୁକିଛି ଠିକ୍ଠାକ୍ ଚାଲିଥିଲା। 2009 ଅକ୍ଟୋବର ମାସ 27 ତାରିଖ ସକାଳ 7ଟା ଥିଲା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ପତ୍ରପଦା ଗୋଟେ ଜାଗାରେ ହଠାତ୍ ଗହଳି ଚହଳି ହୋଇଗଲା। ଗୋଟେ ଘରେ ଏକ 25 ବର୍ଷ ଯୁବକଙ୍କ ମୃତଦେହ ମିଳିଲା। ଘର ଲୋକ ଡାକ୍ତରଖାନା ନେଲେ, କାଳେ ପିଲାଟା ବଞ୍ଚିଯିବ। କିନ୍ତୁ ଡାକ୍ତର କହିଲେ, ଜୀବନ ଯାଇସାରିଛି। ଏ ଯୁବକ ଜଣ ଆଉ କିଏ ନଥିଲେ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପୁଅ ଥିଲେ ଲକ୍ଷ୍ମଣ ମୁର୍ମୁ, ଯିଏ ସନ୍ଧ୍ୟାରେ ସାଙ୍ଗମାନଙ୍କ ସହ ଯାଇଥିଲେ ଆଉ ରାତିରେ ଅଟୋରେ ଆସିଥିଲେ। ଦେହ ଠିକ୍ଠାକ୍ ନଥିଲା, ଶୋଇପଡ଼ିଲେ ଆଉ ସକାଳେ ମୃତ୍ୟୁ ହୋଇଯାଇଥିଲା। ଏହି ରହସ୍ୟମୟ ମୃତ୍ୟୁର ଖବର ମିଳିନଥିଲା କିଛି। 2009ରେ ଏହା ହେଇଥିଲା। 2013ରେ, 4 ବର୍ଷ ପରେ ତାଙ୍କର ଦ୍ୱିତୀୟ ପୁଅ ସିପୁନଙ୍କର ବି ରାସ୍ତା ଦୁର୍ଘଟଣାରେ ଜୀବନ ଚାଲିଗଲା। ନିଜର ଦୁଇ ଦୁଇଟା ପୁଅକୁ ହରାଇ ଦ୍ରୌପଦୀ ମୁର୍ମୁଙ୍କ ଦୁଃଖ ନ ସରୁଣୁ ତାଙ୍କ ସ୍ୱାମୀଙ୍କର ବି ମୃତ୍ୟୁ ହୋଇଗଲା। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ 2014ରେ ଏହି ଦୁନିଆ ଛାଡ଼ି ଚାଲିଗଲେ। ତାଙ୍କ ନାମ ଶ୍ୟାମଚରଣ ମୁର୍ମୁ। ତାଙ୍କୁ ହୃଦଘାତ ହଠାତ୍ ହେଲା। ଡାକ୍ତରଖାନା ନେଲାବେଳେ ହିଁ ଜୀବନ ଚାଲିଗଲା। ଶ୍ୟାମଚରଣ ବ୍ୟାଙ୍କରେ କାମ କରୁଥିଲେ। ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଏତେ ଦୁଃଖ କମ୍ ସମୟରେ ହିଁ ଆସିଯାଇଥିଲା। ସେ ସାଧୁଙ୍କ ସାହାରା ନେଲେ। ରାଜସ୍ଥାନର ମାଉଣ୍ଟ ଆବୁ ଗୋଟେ ଜାଗାରେ ବ୍ରହ୍ମକୁମାରୀ ସଂସ୍ଥାରେ ଯିବାକୁ ଲାଗିଲେ। ମନର ଶାନ୍ତି ପାଇଁ ସେ ରାଜଯୋଗ କଲେ। ନିଜ ନିଜକୁ ବହୁତ ଶକ୍ତିଶାଳୀ ବନେଇଲେ। ବନ୍ଧୁଗଣ, କହିବାର ଅର୍ଥ ହେଲା, ପରିସ୍ଥିତି ଯେତେ ବି ଖରାପ ହେଉ, ଆପଣଙ୍କୁ ପାହାଡ଼ ଭଳିଆ ରହିବାର ଅଛି, ପାହାଡ଼ ଠାରୁ ଉଚ୍ଚା ଉଠିବାର ଅଛି। ଆଉ ଗୋଟେ କଥା ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଶିଖିବାର ଅଛି, ଲାଇଫରେ ସବୁବେଳେ ସଚ୍ଚୋଟ ରୁହନ୍ତୁ, ନିଜକୁ ନିଜର ସ୍ୱାଭିମାନକୁ ବଞ୍ଚେଇ ରଖନ୍ତୁ। ଲୋକେ କହନ୍ତି, ମହିଳାମାନେ ରାଜନୀତିରେ ଯିବା ବଡ଼ କଠିନ ହୋଇଥାଏ। ଆଉ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏହି ଜାଗାକୁ ପହଞ୍ଚିଥିବା କିଛି ସହଜ କଥା ନଥିଲା। ଆଜି ଦୁନିଆ ତାଙ୍କ ବିଷୟରେ କଥା ହେଉଛନ୍ତି। କେତେ ସଂଘର୍ଷକୁ ସାମ୍ନା କରି ଆସିଛନ୍ତି। ଦ୍ରୌପଦୀ ମୁର୍ମୁ ପ୍ରଥମେ ନିଜର ପିଲା ରାଜନୀତି ବିଜେପି ସାଙ୍ଗରେ କରିଥିଲେ। ଓଡ଼ିଶାର 1997ରେ ତାଙ୍କୁ ଅଧିକ ଭୋଟଦାନ ମିଳିଥିବାରୁ ରାଇରଙ୍ଗପୁରର ପଞ୍ଚାୟତରେ ସମିତି ସଭ୍ୟର ପଦ ସମ୍ଭାଳିଲେ। ତାପରେ ତାଙ୍କ ପାର୍ଟି ତାଙ୍କ ଭଲ କାମ ଦେଖି ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ବନେଇଦେଲେ। 2002ରେ ବିଜେପି ବିଜେଡ଼ିର ମେଣ୍ଟ ସରକାର ଥିଲା, ସେଥିରେ ସେ ମନ୍ତ୍ରୀ ହୋଇଗଲେ। 2015 ଠାରୁ 2021ରେ ଝାଡ଼ଖଣ୍ଡର ରାଜ୍ୟପାଳ ହେଇଥିଲେ, ଆଉ 2022ରେ ଭାରତର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହୋଇଗଲେ। ଦ୍ରୌପଦୀ ମୁର୍ମୁଙ୍କ ଜୀବନଶୈଳୀ ଆମକୁ ଗୋଟେ କଥା ଶିଖାଉଛି କି ଜୀବନରେ ସଠିକ୍ ରାସ୍ତାରେ ଚାଲନ୍ତୁ, ଦିନେ ନା ଦିନେ ସଫଳ ନିଶ୍ଚୟ ମିଳିବ। ଯିଏ ଜୀବନରେ ଦୁଇ ଦୁଇଟା ପୁଅକୁ ହରାଇଲା, ସ୍ୱାମୀଙ୍କୁ ହରାଇଲା, ତଥାପି ସିଏ ଭାଙ୍ଗି ପଡ଼ିଲେ ନାହିଁ। ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ହେଲା ପାହାଡ଼ପୁର ଗ୍ରାମ, ଆଉ ନିଜ ଘରକୁ ହିଁ ସେ ସ୍କୁଲ ବନେଇଦେଲେ। ଆଉ ସେ ସ୍କୁଲର ନାମ ହେଲା ଶ୍ୟାମ ଲକ୍ଷ୍ମଣ ସିପୁନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ବନ୍ଧୁଗଣ, ଏହା ଥିଲା ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନ କାହାଣୀ। ବନ୍ଧୁଗଣ, ଯିବା ସମୟରେ ଦ୍ରୌପଦୀ ମୁର୍ମୁଙ୍କ ଛୋଟିଆ କବିତାଟିଏ। ମୁଁ ମହାଭାରତର ଦ୍ରୌପଦୀ ନୁହେଁ କି ନୁହେଁ ସେହି ଯାଜ୍ଞସେନୀ, ରାଇରଙ୍ଗପୁରର ଦ୍ରୌପଦୀ ମୁର୍ମୁ ମୁଁ ଅଟଇ ବନବାସିନୀ। ଯାତନା ଜୁଇରେ ଜଳିଛି କେତେ ମୁଁ, କେବେ ଭାଙ୍ଗି ପଡ଼ିନାହିଁ, ପ୍ରିୟ ପରିବାର ହରାଇ ଝୁରିଛି ଜୀବନ ଯୁଦ୍ଧରେ ମୁଇଁ। ବନ୍ଧୁଗଣ, କାହାଣୀଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।